ଆଗରେ ରେଳ ଟ୍ରାକ୍ ସଜଡ଼ା ଶେଷ ହୋଇଛି। ଇଲେକ୍ଟ୍ରିଫିକେସନ କାମ ଦ୍ରୁତ ଗତିରେ ଚାଲିଛି। କାଲି ସୁଦ୍ଧା ହୋଇପାରେ ରେଳ ଚଳାଚଳ, ବୁଧବାର ସୁଦ୍ଧା ଫେରିପାରେ ସମ୍ପୂର୍ଣ୍ଣ ସ୍ୱାଭାବିକତା। ରାଜ୍ୟ ସରକାରଙ୍କ ତତ୍ପରତା, ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମୋଦିଙ୍କ ପ୍ରଶଂସା। ଓଡ଼ିଶାର ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ କୋଲକାତା ଯାତ୍ରୀଙ୍କୁ ମାଗଣା ବସ୍ ଯାତ୍ରା। ସିଙ୍ଗାପୁରରେ ପ୍ରବାସୀ ଓଡ଼ିଆଙ୍କ ସହ ଭାବ ବିନିମୟ। ମହାନଗର ରେଳ ଦୁର୍ଘଟଣାରେ ରାଜ୍ୟ ସରକାରଙ୍କ ତ୍ୱରିତ ଆକ୍ସନ ବାବଦରେ ସୂଚନା ଦେଲେ। ମୃତକଙ୍କ ପାଇଁ ଶୋକ ପ୍ରକାଶ। ସିଙ୍ଗାପୁରକୁ ବିମାନ ଚଳାଚଳ ପାଇଁ ହୋଇଛି କାର୍ଯ୍ୟକ୍ରମ। ବିହାରରେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଭାଗଲପୁରରେ ପୋଲ ଭୁଶୁଡ଼ିବାର ଭିଡ଼ିଓ ଆସିଲା ସାମ୍ନାକୁ। 1717 କୋଟି ଟଙ୍କାର ପୋଲ, ନୀତିଶଙ୍କର ଥିଲା ଡ୍ରିମ୍ ପ୍ରୋଜେକ୍ଟ।